ନୟାଗଡ଼ ରାଜା ସେତେବେଳେ ଥାନ୍ତି ବିନାୟକ ସିଂ। ତେଣୁ ବିନାୟକ ସିଂଙ୍କ ରାଜଦରବାରକୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବିମାନେ ଆସନ୍ତି ଏବଂ ସେଠି ସାହିତ୍ୟ ଚର୍ଚ୍ଚା ଚାଲେ। ବିଶେଷତଃ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଏବଂ ପୁରୁଷୋତ୍ତମ ମାନଧାତା ବିନାୟକ ସିଂଙ୍କର ଯିଏ ବାପା ତାଙ୍କର ପୁରୁଷୋତ୍ତମ ମାନଧାତାଙ୍କର କାବ୍ୟ ଏବଂ ଅନ୍ୟାନ୍ୟ ସଂସ୍କୃତ କାବ୍ୟ ଅଳଙ୍କାର ବ୍ୟାକରଣ ପ୍ରଭୃତି ସବୁ ପ୍ରାୟ ଆଲୋଚନା ହୁଏ। ଏଣୁ ଯଦୁମଣି ମଧ୍ୟ ସେଇଥିରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ସେ ରାଜ କବି ହିସାବରେ ଉପାଧି ବା ପାଇନଥିଲେ ମଧ୍ୟ ବା ରାଜକବିର ମର୍ଯ୍ୟାଦା ପାଇନଥିଲେ ବା ସମ୍ମାନ ପାଇନଥିଲେ ମଧ୍ୟ ତାଙ୍କୁ ମୁଁ ଆଗରୁ କହିଛି ଯେ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ ତାଙ୍କୁ ରାଜକବିର ସମ୍ମାନ ଦିଆ କରାଇ ଦେଇଥିଲେ। ଅର୍ଥାତ୍ ରାଜା ଏବଂ ପାରିଷଦ ବର୍ଗ ଏବଂ ରାଜପୁରୋହିତ ଏବଂ ରାଜଗୁରୁ ସମସ୍ତେ ତାଙ୍କୁ ନୟାଗଡ଼ ରାଜଦରବାରରେ କବିର ସମ୍ମାନରେ ସମ୍ମାନିତ କରିଥିବାରୁ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ଏବଂ ସେହିଦିନରୁ ମଧ୍ୟ କବି ରାଜଦରବାରକୁ କବି ହିସାବରେ ଗଣତି ହେଲେ ଏବଂ ଆସିଲେ। କବି ହିସାବରେ ଗଣନା ହେଲା ଯେତେବେଳେ ପ୍ରାୟ ସବୁଦିନ ସନ୍ଧ୍ୟା ସମୟରେ ଆସନ୍ତି ଏବଂ ସଙ୍ଗୀତ ଆସର ସାହିତ୍ୟ ଆସର କାବ୍ୟ ଚର୍ଚ୍ଚା ବ୍ୟାକରଣ ନାଟକ ସଂସ୍କୃତର ଇତ୍ୟାଦି ଆଲୋଚନା ହୁଏ। ଦିନେ ଆଜ୍ଞା କ'ଣ ହେଇଛି, ଆଉ ସେଇ ଗଞ୍ଜାମର ବିଶିଷ୍ଟ କବି କବିସୂର୍ଯ୍ୟ ବଳଦେବ ରଥ ଯିଏକି କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ବିଶିଷ୍ଟ କିଶୋରଚନ୍ଦ୍ରାନନ୍ଦ ଚମ୍ପୁ ସମ୍ପର୍କରେ ଆଉ ସୁନ୍ଦର ଭାବରେ ରଚନା କରିଛନ୍ତି ସଂସ୍କୃତରେ ଏବଂ ଓଡ଼ିଆରେ। ମୁଁ ସେ ତଦ୍ ବିଷୟରେ କିଛି ଚମ୍ପୁ ମଧ୍ୟ ଛାଡ଼ିଛି, ଆପଣମାନେ ଶୁଣିଥିବେ। ସେଇ କିଶୋରଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କବିସୂର୍ଯ୍ୟ ବଳଦେବ ରଥ ଦିନେ ନୟାଗଡ଼ରେ ଅବସ୍ଥାନ କରୁଥିବା ସମୟରେ ରାଜଦରବାରକୁ ତ ଆସନ୍ତି ଏବଂ କବିମାନେ କିଏ 15 ଦିନ କିଏ 20 ଦିନ କିଏ 25 ଦିନ ବି ରହିଯାଆନ୍ତି। ତାଙ୍କର ଖାଦ୍ୟପେୟ ରହିବାର ବ୍ୟବସ୍ଥା ମଧ୍ୟ ସୁବନ୍ଦୋବସ୍ତ ରାଜା ବିନାୟକ ସିଂ କରିଥାନ୍ତି, ଏଣୁ ସେଥିରେ ତ ଅସୁବିଧା ହେଉନି। ପ୍ରାୟତଃ ରାଜଦରବାରରେ କାରଣ ସେତେବେଳେ ଚାକିରି ବାକିରି ନଥାଏ, ଏଣୁ ଆଉ ନିଜର ପେଟ ପୋଷିବା ପାଇଁ ଆଜ୍ଞା ପ୍ରାୟ କବିମାନେ ଦୂରଦୂରାନ୍ତରୁ ଆସିକରି ରାଜଦରବାରରେ ସେହିଭଳି ସମ୍ମାନିତ ହୁଅନ୍ତି, କିଛି ଶାସ୍ତ୍ର ଆଲୋଚନା ହୁଏ ଏବଂ କବିମାନେ ମଧ୍ୟ 10-15 ଦିନ ରହିଯାଆନ୍ତି। ଏଇଭଳି ଦିନେ କ'ଣ ହେଇଛି ନା, କବିସୂର୍ଯ୍ୟ ବଳଦେବ ରଥ ନୟାଗଡ଼ରେ ଅବସ୍ଥାନ କରୁଥିବା ସମୟରେ ଏବଂ ରାଜସଭାରେ ସମସ୍ତ ଏହିସବୁ ଆଲୋଚନା ହେଉଥିବା ସମୟରେ ସେ 10-15 ଦିନ ଆଜ୍ଞା ରହିଯାଇଛନ୍ତି। ତା ଭିତରେ ଦିନେ ରାଜାଙ୍କର ଭଣ୍ଡାରରୁ ଆଉ କବିସୂର୍ଯ୍ୟଙ୍କ ପାଇଁ ସବୁବେଳେ ତ ଆଜ୍ଞା ଆମ୍ବ ମିଳେନି, ଆମ୍ବଟା ସାଧାରଣତଃ ସବୁବେଳେ ନଥାଏ, ଏବେ ସିନା ବର୍ଷା ଆଗ ମିଳୁଛି, ବର୍ଷ ସାରା ଆମ୍ବ ଆଜ୍ଞା ମିଳୁଛି। ସେତେବେଳେ ଆମ୍ବ ଋତୁରେ ହିଁ ବଉଳ ହେବ, ବଉଳ ଅମାବାସ୍ୟା ପରେ ବଉଳ ଧରିବ, କଷି ଧରିବ ଏବଂ ଆମ୍ବ ପାଇଲା ବେଳକୁ ଆପଣ ଖରାଦିନ ଆଜ୍ଞା। ତେଣୁ ସେତେବେଳେ ରାଜା କେଉଁଠୁ ବୋଧୁଏ ମଗେଇଥିଲେ ଆମ୍ବ, ଯାହାଫଳରେ ରସାଳ ଆମ୍ବ କେତୋଟି କବିସୂର୍ଯ୍ୟ ଖାଇବା ପାଇଁ ଆଜ୍ଞା ଦେଇଥିଲେ। କବିସୂର୍ଯ୍ୟ ଶ୍ରଦ୍ଧାବଶତଃ ନିଜେ ତ କିଛି ଖାଇଛନ୍ତି ଏବଂ ଶ୍ରଦ୍ଧାରେ ଏ ଆମ୍ବଟି ମୁଁ କ'ଣ, କାହିଁକିନା ଏକ ସ୍ୱାଦୁ ନ ଭୁଞ୍ଜିତ, ଏକ ସ୍ୱାଦୁ ଶାସ୍ତ୍ର କହୁଛି ସ୍ୱାଦୁ ପଦାର୍ଥକୁ ଏକଟିଆ ଖାଇବନି, ଏକ ସ୍ୱାଦୁ ନ ଭୁଞ୍ଜିତ। ତେଣୁ ସେଇ ନ୍ୟାୟରେ କବିସୂର୍ଯ୍ୟ ବଳଦେବ ରଥ ଯଦୁମଣିଙ୍କ ପାଖକୁ ଆଜ୍ଞା ଯୋଡ଼ିଏ ଆମ୍ବ ପଠାଇଥିଲେ ଏବଂ 2 ଆମ୍ବ ପଠାଇକିରି ଆଉ ଗୋଟିଏ ଚିଠି ଦେଇଦେଇଥିଲେ, ଡଗରା ହାତରେ ଚିଠି ଗୋଟିଏ ଦେଇଥିଲେ। ଆମ୍ବ କହିଲା ଏଇଟା କବି ଇଟା ନୟାଗଡ଼କୁ ତ ଇଟା ମାଟି ଆଜ୍ଞା 3-4 କିଲୋମିଟର ଲାଗିଛି, ଡଗରା ହାତରେ ବା ଦୂତ ହାତରେ ପଠାଇଦେଲେ ଆମ୍ବ ଯୋଡ଼ିଏ ଏବଂ ସେଥିରେ ଗୋଟେ ଲେଖା ଦେଇଦେଇଥିଲେ। ସେ ଲେଖାଟି ହେଉଛି କ'ଣ ନା, କବିସୂର୍ଯ୍ୟଙ୍କର ପାଣ୍ଡିତ୍ୟ ଆଜ୍ଞା ମୁଁ କହିଛି ଯେ କବିସୂର୍ଯ୍ୟ ହେଉଛନ୍ତି ବହୁଶାସ୍ତ୍ରଦର୍ଶୀ, ବହୁଶାସ୍ତ୍ରଦର୍ଶିତା ତାଙ୍କର ପାଣ୍ଡିତ୍ୟ, ତାଙ୍କର କବିତ୍ୱ, ଅସାଧାରଣ କବିତ୍ୱ ଶକ୍ତି ସେତେବେଳେ ଥିଲା ଏବଂ କେବଳ ଭଜନ ଜଣାଣ କିଶୋରଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଅନ୍ୟାନ୍ୟ ଚମ୍ପୁ ସମୟରେ ସେ ପାରଙ୍ଗମ ଥିଲେ, ତେଣୁ ତାଙ୍କୁ କବିସୂର୍ଯ୍ୟ ଉପାଧି ପ୍ରଦାନ କରାଯାଇଥିଲା, 8 ଗଡ଼ ରାଜା ଦେଇଥିଲେ। ଏଣୁ ସେ କ'ଣ କରିଛନ୍ତି ଆଜ୍ଞା, ତାଙ୍କର ତ ଟିକିଏ ପାଣ୍ଡିତ୍ୟ ଅଛି ନା, ଟିକିଏ ମନରେ ବି ଅହଙ୍କାର ରହିଛି, ସାଧାରଣତଃ ପଣ୍ଡିତମାନଙ୍କର ମନରେ କିଛି ନା କିଛି ଆଜ୍ଞା ଟିକିଏ ଅହଙ୍କାର ଥାଏ। ତେଣୁ ସିଏ ଯେଉଁ ଚିଠିଟି ଦେଇଥିଲେ, ସେ ଚିଠିରେ ଲିଖିଥିଲେ ଆମ୍ବ ଯୋଡ଼ିକ ଦେଇଛନ୍ତି ରସାଳ ଆମ୍ବ ସ୍ୱାଦିଷ୍ଟ, କିନ୍ତୁ ସ୍ୱାଦିଷ୍ଟ ହେଲେ ମଧ୍ୟ ଚିଠିରେ ଲେଖିଦେଇଛନ୍ତି ସୁଆ ଦିଆଗଲା ସାରି ଦିଆଗଲା। ଦେଖନ୍ତୁ, ସୁଆ ଦିଆଗଲା ସାରି ଦିଆଗଲା, ଅର୍ଥାତ୍ ଆମ୍ବର ନାଁ ଯୋଡ଼ିଏ ଦେଇଛି, ଗୋଟେ ସୁଆ ସାରିର ଅର୍ଥ ଆସୁଛି, ସୁଆ ସାରି ଯୋଡ଼ିଏ ଉତ୍କୃଷ୍ଟ ପକ୍ଷୀ ଆଜ୍ଞା କଥା କହନ୍ତି, ନା ଯେତେ ପକ୍ଷୀ ସବୁ ଅଛନ୍ତି ତା ଭିତରେ ସୁଆଟି କଥା କହେ, ସାରିଟି ମଧ୍ୟ ମଧୁର ଭାବରେ ମଧୁର ଶବ୍ଦ ଉଚ୍ଚାରଣ କରେ ଏବଂ ସୁଆ ମଧ୍ୟ
ମଧୁର ଉଚ୍ଚାରଣ କରେ ଶବ୍ଦ, ତେଣୁ ଆମେ ତାଙ୍କୁ ପ୍ରାୟ ପଞ୍ଜୁରୀରେ କାଠି ସାରିଟିକି କାଠି ପଞ୍ଜୁରୀରେ ରଖାଯାଏ, ଶୁଆଟିକି ଲୁହା ପଞ୍ଜୁରୀରେ ରଖାଯାଏ, ସମସ୍ତେ ପାଳନ କରୁଛନ୍ତି। ଏବେ ମଧ୍ୟ ଶୁଆ ସାରି ଲୋକମାନେ ଶ୍ରଦ୍ଧାରେ ବି ପାଳନ କରୁଛନ୍ତି। ତେଣୁ କଥାଟି ହେଲା ଯେ ଆମ୍ବ ଦୁଇଟି, ଗୋଟିଏ ଆମ୍ବ ହେଉଛି ସୁଆଦିଆ, ଅର୍ଥାତ୍ ଯଦୁମଣି ବୁଝିବାକୁ ପଡ଼ିବ କ'ଣ ସିଏ ଉତ୍ତର ଦେଉଛନ୍ତି କି କ'ଣ ଏଥିରୁ ବୁଝିପାରୁଛନ୍ତି। ସେଇଥିପାଇଁ ନିଜର ପାଣ୍ଡିତ୍ୟର ପରାକାଷ୍ଠା ଦେଖେଇକିରି କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଆମ୍ବ ଯୋଡ଼ିକ ଲେଖା ଦେଇକିରି ପଠେଇଥିଲେ ଡଗରା ହାତରେ, ସେଇଠି ଲେଖିଥିଲେ ଚିଠି ଦି, ସୁଆ ଦିଆଗଲା ସାରି ଦିଆଗଲା, ଅର୍ଥାତ୍ ଯୋଡ଼ିଏ ସୁଆ ସାରିର କଥାକୁ ବୁଝେଇବ, ଅର୍ଥାତ୍ ଉତ୍କୃଷ୍ଟ ଆମ୍ବ ଯୋଡ଼ିଏ ଦିଆଗଲା, କିନ୍ତୁ ତା'ର ବ୍ୟଞ୍ଜନାରେ ବା ଧ୍ୱନିଆର୍ଥକ ଅର୍ଥ ହେଉଛି ଯେ ଗୋଟିଏ ସୁଆ ଦିଆ ବା ଉତ୍କୃଷ୍ଟ ଆମ୍ବ, ଆଉ ଗୋଟିଏ ସାମାନ୍ୟ ପାଣିଚିଆ, ସାର ଦିଆ, ସାରି ଦିଆ ମାନେ ସାର ଦିଆ, ଅର୍ଥାତ୍ ପାଣିଚିଆ ଲାଗୁଛି। ଏମିତି ଯୋଡ଼ିଏ ଆମ୍ବ ଦିଆହେଲା, ଆମ୍ବ ଗୋଟିଏ ଅତି ଉତ୍କୃଷ୍ଟ ଧରଣର, ଆଉ ଗୋଟିଏ ଆଜ୍ଞା ନିକୃଷ୍ଟ ତ କହିହେବନି, ମଧ୍ୟମ ପାଣିଚିଆ ଲାଗୁଛି ଟିକେ ଆଉ ହେଲା। ଅଦିନିଆ ଆମ୍ବ ତ ଯିଏ କିଏ ଦେଖିଲେ ଆଜ୍ଞା ଖାଇବାକୁ ଆଗ୍ରହ ପ୍ରକାଶ କରିବେ। ଏଣୁ କବି ସୂର୍ଯ୍ୟ ବଳଦେବ ରଥ ଏଇଭଳି ଧ୍ୱନ୍ୟାତ୍ମକ ଭାବରେ ଗୋଟିଏ ସୁଆ ଦିଆ, ଗୋଟିଏ ସାରି ଦିଆ, ସାର ଦିଆ ମାନେ ପାଣିଚିଆ ଆମ୍ବଟି ଦିଆଗଲା, ଆଉ ଯୋଡ଼ିଏ ପକ୍ଷୀର ନାଁ ବି ବସେଇଛନ୍ତି। ସେଇଠି ଯେତେବେଳେ ଯଦୁମଣି ସେ ଆଜ୍ଞା ଚିଠିଟି ଦେଇକରି ଆମ୍ବ ଯୋଡ଼ିକ ଦେଲା, ଯଦୁମଣି ସେ ଚିଠିଟି ପଢ଼ିଲେ ଏବଂ ଆମ୍ବକୁ ଦେଖିଲେ ବେଶ ଭଲ ଆମ୍ବ ହୋଇଛି, ସ୍ୱାଦିଷ୍ଟ ଆମ୍ବ, ଏବଂ ସିଏ କ'ଣ ଉତ୍ତର ଦେଲେ ଆପଣ ଦେଖନ୍ତୁ। କବି ସୂର୍ଯ୍ୟଙ୍କର ଚିଠିଟି ପାଇକିରି ଫେର କବି ସୂର୍ଯ୍ୟଙ୍କ ସେଇ ଡଗରା ହାତରେ ଚିଠିଟି ପଠେଇଦେଲେ, ସୁଆ ଦିଆ ସାରି ଦିଆ, ସୁଆ ଦିଆ ସାରି ଦିଆ, ଦୁଇଟା ଆମ୍ବରେ ଦୁଇଟା କୁଆ, ମଝିରେ ଯୋଡ଼ିଏ କୋଇଲି ଥୁଆ। ଦେଖନ୍ତୁ କେଡ଼େ ଚତୁରତାର ସହିତ, ଏବଂ ଯଦୁମଣି ତାଙ୍କ ନାଁ ତ ଉତ୍କଳ ଘଣ୍ଟ ଏବଂ ସିଏ ତ ନିର୍ଭୀକ, କବି ସୂର୍ଯ୍ୟ ବଳଦେବ ରଥ କବି ସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଛନ୍ତି, ଇଏ କିଛି ଉପାଧି ନାହିଁ, ବିନା ଉପାଧିବାଲା ଇଏ। କିନ୍ତୁ ଯେହେତୁ ବିନାୟକ ସିଂହଙ୍କ ରାଜଦରବାରରେ ସମ୍ମାନିତ ହୋଇସାରିଲେଣି, ରାଜାଙ୍କର ଟେକ ଏବଂ ନିଜର ପ୍ରତିଭା ଏବଂ ଶବ୍ଦ ଚାତୁରୀ ଏବଂ ପାଣ୍ଡିତ୍ୟ ଦେଖାଇବା ପାଇଁ ସେ ମଧ୍ୟ କିଛି ଶବ୍ଦ ସେଇଭଳି ଉଲ୍ଲେଖ କଲେ ଯେ ସୁଆ ଦିଆ ସାରି ଦିଆ, ହଁ, ଯେ ଯଦୁମଣି କବି ସୂର୍ଯ୍ୟ ବୁଝିବାକୁ ପଡ଼ିବ ଯେ ସୁହଁ ପ୍ରକୃତରେ ଆପଣ ସୁଆ ଦିଆ ଏବଂ ସାରି ଦିଆ ଆମ୍ବ, ଅର୍ଥାତ୍ ଦୁଇଟି ପକ୍ଷୀର ନାଁ ଦେଇଛନ୍ତି, ଏବଂ ଗୋଟିଏ ଉତ୍କୃଷ୍ଟ ଆମ୍ବ, ଭଲ ମିଠା ଆମ୍ବ, ସ୍ୱାଦିଷ୍ଟ, ଆଉ ଟିକିଏ ମଧ୍ୟ ସାରି ଦିଆ ଦେଇଛନ୍ତି। ମାତ୍ର ଯଦୁମଣି ତାଙ୍କୁ ଭଲ ଭାବରେ ବୁଝେଇଦେଲେ, ଯେହେତୁ ଯୋଡ଼ିଏ ପକ୍ଷୀର ନାଁ ଅଛି, କଳନା କରନ୍ତୁ, ଯୋଡ଼ିଏ ପକ୍ଷୀର ନାଁ ଅଛି ସୁଆ ସାରି, ଇଏ ଲେଖିଲେ ସୁଆ ଦିଆ ସାରି ଦିଆ, ଦୁଇଟା ଆମ୍ବରେ ଦୁଇଟା କୁଆ, ଆରେ ଦୁଇଟା ଟାକୁଆ, ଦୁଇଟି ଆମ୍ବରେ, ଆମ୍ବର ଭିତରେ ତ ଗୋଟେ ଟାକୁଆ ଆମେ କହୁଛେ ନା, ଦୁଇଟା ଆମ୍ବ, କିନ୍ତୁ ବୁଝିବାକୁ ପଡ଼ିବ ଦୁଇଟା ଆମ୍ବରେ ଦୁଇ ଟାକୁଆ, ଟାକୁଆ କହିଲେ ଟାକୁଆ ବୁଝିଯିବା, କିନ୍ତୁ ଟିକିଏ ଛାଡ଼ିକିରି ଆପଣ କହନ୍ତୁ ଦୁଇଟା ଆମ୍ବରେ ଦୁଇଟା କୁଆ, ଅର୍ଥାତ୍ କୁଆ ଶବ୍ଦକୁ ମଧ୍ୟ ଆସୁଛି, ଏବଂ ନିକୃଷ୍ଟ କୁଆଟା, କୁଆ ପକ୍ଷୀଟା କଳା କି ଯେମିତିଆ କଳା ଆଜ୍ଞା ନିକୃଷ୍ଟ, ତେଣୁ ଦୁଇଟା ଆମ୍ବରେ ଦୁଇଟା କୁଆ, ମଝିରେ ଯୋଡ଼ିଏ କୋଇଲି ଥୁଆ। ଦେଖନ୍ତୁ ତାଠୁ କବି ସୂର୍ଯ୍ୟଙ୍କର ଭାବନାରୁ ସିଏ କେମିତି ବଳି ଯାଇଛନ୍ତି ଏଇଠି, ଯେ ଦୁଇଟା ଆମ୍ବରେ ଦୁଇ ଟାକୁଆ, ଆମେ ଟାକୁଆ କହିଦେଲେ ଦୁଇଟା ଆମ୍ବରେ ଦୁଇଟା ଟାକୁଆ ଅଛି, କିନ୍ତୁ ଦୁଇଟା ଆମ୍ବରେ ଦୁଇଟା କୁଆ, କୁଆକୁ ବୁଝାଉଛି, ଏବଂ ମଝିରେ ଯୋଡ଼ିଏ କୋଇଲି ଥୁଆ, ଏବଂ ଦୁଇଟା ଆମ୍ବରେ ଯୋଡ଼େ କୋଇଲି ମଧ୍ୟ ଅଛି, ଏଣୁ କୁଆ ଏବଂ କୋଇଲି ଭଳିଆ ନିକୃଷ୍ଟ। ସିଏ ତ କହିଥିଲେ ଯେ ଶୁଆ ଦିଆ ସାରି ଦିଆ, ଅର୍ଥାତ୍ ଶୁଆ ଶୁଆ ପକ୍ଷୀଟି ଉତ୍କୃଷ୍ଟ, ସାରିଟା ଟିକିଏ କଳା, ହେଲେ ସାରି ଦିଆ ହେଇଥିବି ପାଣିଚିଆ, ସାରି ଦିଆ ସାରି ଦିଆ ନିକୃଷ୍ଟ ଲାଗୁଛି, ପାଣିଚିଆ ଲାଗୁଛି, ଶୁଆ ସାରିର କଥା କହିଥିଲେ, ଇଏ ଏକାଥରେ କାଟିଦେଲେ, ଟୋଟାଲି କାଟିଦେଇକିରି କହିଲେ ହଁ ଶୁଆ ଦିଆ ସାରି ଦିଆ, ମାତ୍ର ଦୁଇଟା ଆମ୍ବରେ ଦୁଇଟା କୁଆ, କୁଆକୁ ବୁଝିବାକୁ ପଡ଼ିବ, ଏବଂ ମଝିରେ ଯୋଡ଼ିଏ କୋଇଲି, କୁଆ କୋଇଲି ଆଜ୍ଞା କୋଇଲିଟା କିଟିମିଟିଆ କଳା, କୁଆ ମଧ୍ୟ କଳା, ତେଣୁ ଏଇଭଳି ନିକୃଷ୍ଟ ଯୋଡ଼ିଏ ପକ୍ଷୀର ନାଁ ଦେଇକିରି ତାଙ୍କ ପାଖକୁ ପଠେଇଦେଲେ। ଯେତେବେଳେ ଆଜ୍ଞା କବି ସୂର୍ଯ୍ୟ ପଢ଼ି ଦେଇକିରି ଆଉ ତାଙ୍କର ଯେଉଁ ପାଣ୍ଡିତ୍ୟ ବା ଯେଉଁ ଟିକିଏ ଅହମିକା ପଣ୍ଡିତ ବୋଲି ମୁଁ ଏମିତି ଏମିତି ଲେଖିଥିଲି ଯଦୁମଣି ପାଖକୁ, ବର୍ତ୍ତମାନ ଲଜ୍ଜିତ ଟିକିଏ ହେଇଗଲେ, କିନ୍ତୁ ବଡ଼ ଖୁସି ହେଇଗଲେ, ଲଜ୍ଜିତ ହେଲେ ବି ମନେ ମନେ ଏତେ ଆନନ୍ଦ ହେଇଗଲେ ଯେ ଓହୋ ଯଦୁମଣିର ଶବ୍ଦ ପାଣ୍ଡିତ୍ୟ, ଅସାଧାରଣ ଶବ୍ଦ ପାଣ୍ଡିତ୍ୟକୁ ପ୍ରଶଂସା କରିଥିଲେ। ତେଣୁ ଏହିପରି ଭାବରେ ଯଦୁମଣି
କବି ସୂର୍ଯ୍ୟ ବଳଦେବ ରଥଙ୍କର ଚିଠିର ଏତେ ସୁନ୍ଦର ଅର୍ଥ ଦେଇଥିଲେ ବା ସୁନ୍ଦର ଅର୍ଥ ଦେଇକରି ଯେଉଁ ଦୁଇଟା ଆମ୍ବରେ ଦୁଇଟା କୁଆ ଟାକୁଆକୁ ବୁଝେଇବ କୋଇଲି ଆଉ କୁଆକୁ ବୁଝେଇବ ଏବଂ ମଝିରେ ଯୋଡ଼େ କୋଇଲି ଅଛି ଯିଏ ଜାଣିବାରେ ଟାକୁଆ ଅଛି ଟାକୁଆ ଭିତରେ କୋଇଲି ଅଛି ତେଣୁ ଯୋଡ଼େ ନିକୃଷ୍ଟ ପକ୍ଷୀର କଥା ଦେଇଦେଲେ ସିଏ ଉତ୍କୃଷ୍ଟ ପକ୍ଷୀ ଗୋଟିଏ ଶୁଆ ସାରି ଦେଇଥିଲେ ଇଏ ନିକୃଷ୍ଟ ପକ୍ଷୀର ଉଦାହରଣ ଦେଇକରି ତାଙ୍କ କଥାକୁ କାଟି ଦେଇଥିଲେ କିନ୍ତୁ ଆମ୍ବ ଯୋଡ଼ିକ ଖାଇଛନ୍ତି ଆଉ କବି ସୂର୍ଯ୍ୟ ବଳଦେବ ରଥ ଚିଠିଟି ପାଇକି ଆନନ୍ଦିତ ଏବଂ ଯଦୁମଣି ତାଙ୍କର ଉତ୍ତର ଯଥାର୍ଥରେ ଦେଇକରି ଆନନ୍ଦିତ ଏହିପରି ଭାବରେ ଆପଣ ଯଦୁମଣିଙ୍କର ପାଣ୍ଡିତ୍ୟ ଏବଂ ଶବ୍ଦ ସଂଯୋଜନା ଶୈଳୀ ଏବଂ ହାସ୍ୟ ବ୍ୟଙ୍ଗର ଏଥିରେ ମଧ୍ୟ ହାସ୍ୟ ବ୍ୟଙ୍ଗ ଟିକେ ରହିଛି ତେଣୁ ତାଙ୍କର ଯେଉଁ ଅସାଧାରଣ ହାସ୍ୟ ବ୍ୟଙ୍ଗ ଏବଂ ପ୍ରତ୍ୟୁତ୍ପନ୍ନମତିତା ଏଡ଼େ ଚମତ୍କାର ଭାବରେ ଏଥିରେ ବ୍ୟକ୍ତ ହୋଇଛି ।